ଆଏ ଆମରି ମାଆ ଭଉଣୀମାନେ ଗରିବ ଲୋକ ଖଟିଖିଆ ମୂଲିଆ ଏ ଯେତେ ଜୁଏଲେରୀ ଯେତେ ଶିଳ୍ପପତି ଯେତେ କରପ୍ଟ ଅଫିସର ତାଙ୍କର ଯେଉଁ ବ୍ଲାକ୍ ମନି ଥିଲା ତାକୁ ନେଇ ଲାଇନ୍ରେ ଠେଉଛନ୍ତି 20,000 ଲେଖା ନେଉଛନ୍ତି 1,000 ଲେଖା ପାଉଛନ୍ତି ଗରିବ ଲୋକ ପାଇଯାଉଥିଲେ ଏ କଥାଟା ହେଲା ପରେ କାଲି ଇଡି ଆଟାକ୍ ପରେ ଆଜି ଆଉ ସେ ଗରିବ ଲୋକ ଧାରା ପାଡ଼ି ଗଲା ଏ ଧନୀ ଲୋକଠୁ ସେ 20,000 ନେଉଥିଲେ ମଗେଇ ଦେଉଥିଲେ 1,000 ଟଙ୍କା ସେ ଖାଉଥିଲେ 19,000 ନେଉଥିଲେ ଏ ତମେ ଇଡି ଫିଡି ପୁରେଇଦେଲେ ସେ ଗରିବ ଲୋକ ଧାରା ପାଡ଼ି ଗଲା ଇଏ ଡକାୟତ ଘର ତ ଭରା ପଇସା ଏ ଭୁବନେଶ୍ୱର ଦେଖୁନ ଏତେ ଯେଉଁ କୋଠା ଦେଖୁଛ 80 କର୍ମଚାରୀ ତାଙ୍କ ବାପା କଥା ନ ତାଙ୍କ ବୋଉ କଥା ନ ଏ ଗରିବ ଲୋକ ଜନସାଧାରଣଙ୍କ ପଇସା ସେ 80% 20-25% ଭଲ କର୍ମଚାରୀ ଅଛନ୍ତି ନିଷ୍ଠାପର ଅନେଷ୍ଟ ନହେଲେ ଦେଶ ଚାଲିଛି କେମିତି ନେତା ବି ଆମର 80% ଭଲ 20% କରପ୍ଟ ସବୁଥିରେ ପୁଳାଏ ଲେଖା ବାଜିରେ ନାହାନ୍ତି କରପ୍ଟ ନାଇଁ 2,000 ନୋଟ୍ କ'ଣ ହବ ଏବେ ଆଉ ତ ଲାଗିପାରିଲାନି କ'ଣ ଯାହା ହବା କଥା ଚାଲିଗଲା ଆଉ କ'ଣ ଫେରେ ହବ ଏ 3 ଦିନରେ କ'ଣ 2,000 ଯାଇଛି ଆଉ ଯଦି ବ୍ଲାକ୍ ଅଛି ଫେର ଆଉ କିଛି ଦିନ ନରେନ୍ଦ୍ର ମୋଦିକି ପଇସା ଦେଇଦେବା ସେ ଫେର 2 ଦିନ ବଢ଼େଇ ଦେବ ଫେର ତୁମେ ଚେଞ୍ଜ କରିବ କିଛି ଅସୁବିଧା ହବନି।